ଆଜ୍ଞା ଆମେ ଇଏ ଛଅ ଦିନ ବି ନୁହେଁ, ୟା ପୂର୍ବରୁ ବ୍ୟକ୍ତିଗତ ଭାବେ ଦୁଇଟା ସିଆସି ପଦରୁ ମୁଁ ଇସ୍ତଫା ଦେଇଥିଲି। ମୋତେ ପ୍ରଶାସନ ତରଫରୁ କୁହାଯାଇଥିଲା ତାକୁ ରେଡ୍ ହାଟ ହ୍ୟାଣ୍ଡ ଧରାଅ, ଆମେ ପଦକ୍ଷେପ ନେବୁ। ତାକୁ ଧରେଇଛି, ଦେଖନ୍ତୁ ଡକାୟତ ପୁଣି ବସିଛି। ଏପର୍ଯ୍ୟନ୍ତ କୌଣସି କଥା ନ ଶୁଣିବାରୁ ଛଅ ଦିନ ପରେ ଆଜି ଆମେ ବସିବୁ, ଆମେ ସେଇ ପର୍ଯ୍ୟନ୍ତ ବସିବୁ ଯେପର୍ଯ୍ୟନ୍ତ ସେ ସସ୍ପେଣ୍ଡ ନ ହେଇଛି, ଏଠୁ ବିଦା ନ ହେଇଛି। ଟୋଟାଲ ଶିକ୍ଷକଟି ସସ୍ପେଣ୍ଡ ହେଇସାରିଲେଣି, ଆଉ କେହି ଗୋଟେ ବାକି ନାହାନ୍ତି। ଆମେ ତ ଆମେ ଯେଉଁଠି ଜଣେଇବା କଥା ଜଣାଉଛୁ, ଜିଲ୍ଲାପାଳ ସେ ପା ତାର ତଳୁ ଉପର ସବୁ ହାତ, ତାର ଚାରି ହାତ, ଲମ୍ବା ହାତ, ବାହୁବଳି, ଅର୍ଥବଳି, ସବୁବଳି ତା ପାଖରେ ଅଛି। ବିଏ ଅଫିସକୁ ଆମେ ଜଣାଉଛୁ, ସେ କହୁଛନ୍ତି ଯେ ଆମେ ଉପର ସ୍ତରରୁ ଜଣେଇଛୁ, ଆପଣ ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। କେବେ ପର୍ଯ୍ୟନ୍ତ ହେବ ଆମେ ଦେଖିଛୁ, ଏଇଠି ଦେଖିବୁ ବସିକି ଲାଇଫ୍ ଲଙ୍ଗ୍ ରିଟାୟାର୍ଡ଼ ପର୍ଯ୍ୟନ୍ତ ବସିବୁ, ରିଟାୟାର୍ଡ଼ ପର୍ଯ୍ୟନ୍ତ ଏଇଠି ବସିବୁ। ଆଜି ଏତିକି ଦେଖୁଛନ୍ତି, ୟାର ତିନି ଗୁଣା କାଲିକି ହେବେ। ଆଜି ନମୁନା ଦେଖେଇଛୁ ଆମେ, ତାପି ଏଇଆ ଅଛି, ସେ ସସ୍ପେଣ୍ଡ ହେବ। ଯାହା ଦୁର୍ନୀତି କରିଛି ରେଡ଼ ଧରେଇଛୁ ତାକୁ, ତାକୁ ତାର ଯାହା କାର୍ଯ୍ୟାନୁଷ୍ଠାନ କରନ୍ତୁ, ତାକୁ ଆଗେ ବିଦା କରନ୍ତୁ, ତାକୁ ସସ୍ପେଣ୍ଡ କରନ୍ତୁ, ତାର ଯାହା କାର୍ଯ୍ୟ ଅଛି ତାକୁ କରନ୍ତୁ। ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ଆମ ଅଫିସରେ ବହୁତ ଦିନ ଧରି ଜଣେ କିରାଣୀ, ଯିଏକି ମୁଖ୍ୟ କିରାଣୀ ଏଠି ଅଛନ୍ତି, ସେ ଶିକ୍ଷକମାନଙ୍କୁ ବିଭିନ୍ନ କାର୍ଯ୍ୟାଳୟରେ ଶୋଷଣ କରିଚାଲିଛନ୍ତି। ଏମିତି କୌଣସି ଗୋଟିଏ ବି କାର୍ଯ୍ୟ, ସାଧାରଣ ଦରମା ପହଞ୍ଚୁ ବା ବିଏପି ଏରିଆରେ ହଉ ବା ଯେକୌଣସି କାର୍ଯ୍ୟ ହଉ, ବିନା ପଇସାରେ କୌଣସି କାର୍ଯ୍ୟ ହେବ। ଏଇ ଗତ କିଛିଦିନ ତଳେ ସେ ଆମର ଇମ୍ପ୍ଲିମେଣ୍ଟ କରିବା ପାଇଁ ₹100 ଦାବି ରଖେ, ତେଣୁ ଏ କାର୍ଯ୍ୟକୁ ଆମେମାନେ ତାକୁ ବିରୋଧ କରିବାରୁ ସେ କାର୍ଯ୍ୟକୁ ସେ ଡିଲେ କଲେ ବା ସୁଚାରୁରୂପେ କଲେ ନାହିଁ। ତେଣୁ ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀ ଭେଟିଥିଲୁ ଏବଂ ସେମାନେ ପଇସା ନେଉଥିବାର ମଧ୍ୟ ଏକ ଭିଡ଼ିଓ ଭାଇରାଲ୍ ହୋଇଛି, ଏଇଟା ସମସ୍ତେ ଦେଖିଛନ୍ତି ବା ସମସ୍ତେ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ବା ତାଙ୍କୁ ଏଠୁ କାର୍ଯ୍ୟରୁ ଏଠୁ ନିଷ୍କାନ୍ତର କରିବା ପାଇଁ ବା ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆମର ଦାବି ରହିଛି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ ଦାବିକୁ ନ ଶୁଣିଛି, ଆମେ ଏଠି ଅନୁଷ୍ଠାନ